করুণা বারিধি যেবে ঝরি জীব তোর করুণা বারিধি যেবে ঝরি জীব জিহ্বা অগ্র রস পান সমস্তে করিবে অনন্য মনিষ পূর্ণমাসী জানে তাড়ি স্বরূপাঙ্ক নামে পরিচিত পূর্ণমাসী ତାଡ଼ିସ ପର୍ବତରୁ ନେଇଥିଲେ ଆଧ୍ୟାତ୍ମିକ ଜ୍ଞାନ ନିରକ୍ଷର ପୂର୍ଣ୍ଣମାସୀଙ୍କ କଣ୍ଠରୁ 1,00,000ରୁ ଅଧିକ ସଙ୍ଗୀତ କନ୍ଧମାଳ ଜିଲ୍ଲାର ସୁପରିଚିତ ଆଧ୍ୟାତ୍ମିକ ପ୍ରତିଭା ପୂର୍ଣ୍ଣମାସୀ ଜାନି ଯାହାକୁ ନେଇ ଆଜି କନ୍ଧମାଳ ନୁହେଁ ସାରା ଓଡ଼ିଶା ତାଙ୍କୁ ନେଇ ଗର୍ବିତ ବିଦ୍ୟାଳୟ ପିଣ୍ଡା ମାଡ଼ିନଥିବା ତଥା ଭାଷା ସାହିତ୍ୟରେ କୌଣସି ଜ୍ଞାନ ନଥିବା ତାଡ଼ି ସ୍ୱରୂପାଙ୍କ କଣ୍ଠରେ ନିଃସୃତ ହୁଏ ଅସଂଖ୍ୟ ଭକ୍ତି ସଙ୍ଗୀତ ଯାହାକୁ ନେଇ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଛନ୍ତି ପୂର୍ଣ୍ଣମାସୀ ଜାନି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଦଳପଡ଼ାଠାରେ 1944 ନୀଳକଣ୍ଠ ଜାନି ଓ ରାଣୀ ମାତାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ ପୂର୍ଣ୍ଣମାସୀ ଖୁବ୍ କମ୍ ବୟସରେ ଚାରିପଡ଼ାର ଆରାଧନା ଜାନିଙ୍କୁ ବିବାହ କରିଥିଲେ କିନ୍ତୁ ବିଧିର ବିଧାନ ଆଗରେ ସମସ୍ତେ ନିରୁପାୟ ସେମାନଙ୍କ ଗର୍ଭରୁ ଜନ୍ମିତ 6 ସନ୍ତାନଙ୍କର କ୍ରମାଗତ ଭାବେ ମୃତ୍ୟୁ ଘଟିଥିଲା ଘଟଣାକୁ ନେଇ ଦମ୍ପତି ଗଭୀର ଦୁଃଖ ପ୍ରକାଶ କରିବା ସହ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେଇଥିଲେ ଭଗବାନଙ୍କର ଆଶୀର୍ବାଦରୁ ତାଙ୍କୁ ଋଷିମାନେ ସାହା ହୋଇଛନ୍ତି ମୁଁ କହୁଛି ଯେ ବିଶ୍ୱବ୍ରହ୍ମାଣ୍ଡ ଏମିତି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସୁଖୀ ରୁହନ୍ତୁ ଭଗବାନଙ୍କର ଆଶୀର୍ବାଦରୁ କରୁଣାମୟ ହେଉ ସଂସାରର ରୋଗ ଦୁଃଖ କାଳକଣ୍ଟକ ଦୂର ହେଉ ବିଶ୍ୱବ୍ରହ୍ମାଣ୍ଡରେ ନା ଯଶ ରଖୁ ଭଗବାନଙ୍କର ଏମିତି ପ୍ରେମ ଲୀଳା ଲାଗିଥାଉ ସମସ୍ତେ ସତ୍ୟ ପଥେ ଧର୍ମ ପଥେ ଆଗ୍ରହୀ ସମସ୍ତେ ଗମନ କରନ୍ତୁ କଳି କି ଧ୍ୱଂସ କରନ୍ତୁ ଭଗବାନଙ୍କର ନାମ ପ୍ରଚାର କରନ୍ତୁ ଏପରି ବିଶ୍ୱବ୍ରହ୍ମାଣ୍ଡ ସୁଖୀ ରହୁ 1969 କିଛି ମୁନି ଋଷି ଶରୀରରେ ଆବିର୍ଭାବ ହୋଇ ତାଙ୍କୁ ନିକଟସ୍ଥ ତାଡ଼ିସରୁ ନାମକ ପର୍ବତକୁ ନେଇ ସିଦ୍ଧି ପ୍ରଦାନ କରିଥିଲେ ଏହାପରେ ସେ ଘର ଛାଡ଼ି ତାଡ଼ିସରୁ ପର୍ବତରେ ତପସ୍ୟାରତ ହୋଇଥିଲେ ଏହା ପରଠୁ ଆରମ୍ଭ ହୋଇଥିଲା ପୂର୍ଣ୍ଣମାସୀ ଜାନିଙ୍କ ଆଧ୍ୟାତ୍ମିକତା ଜୀବନ ତାଡ଼ିସରୁ ପର୍ବତରେ ସିଦ୍ଧିପ୍ରାପ୍ତ ହୋଇଥିବାରୁ ସେ ପରିଚିତ ହେଲେ ତାଡ଼ିସରୁ ବାଇ ସମ୍ପୂର୍ଣ୍ଣ ନିରକ୍ଷର ତାଡ଼ିସରୁ ବାଇ ଯେତେବେଳେ ଧ୍ୟାନସ୍ଥ ହୁଅନ୍ତି ତାଙ୍କ ସୁଲଳିତ କଣ୍ଠରୁ ଅନର୍ଗଳ ଭାବେ ଝରିପଡ଼େ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ତାଙ୍କର କୌଣସି ଗୀତ ପୁନରାବୃତ୍ତି ହୁଏ ନାହିଁ ଶାଳପତ୍ର ଖଲି ସିଲେଇ କରି ଜଣେ ସାଧାରଣ ଆଦିବାସୀ ମହିଳା ଭଳି ଜୀବନ ନିର୍ବାହ କରୁଥିବା ପୂର୍ଣ୍ଣମାସୀଙ୍କ କଣ୍ଠରୁ ଏଯାବତ୍ 1,00,000ରୁ ଅଧିକ ସଙ୍ଗୀତ ଝରି ଆସିଛି ପଦ୍ମଶ୍ରୀ ପାଇଁ ମନୋନୀତ ହେବା ପରେ ତାଡ଼ି ସ୍ୱରୂପାବା ବା ପୂର୍ଣ୍ଣମାସୀ ଜାନି ଖୁସି ବ୍ୟକ୍ତ କରିଛନ୍ତି ଏହାସହ ସମଗ୍ର ଜଗତର ମଙ୍ଗଳ କାମନା କରିଛନ୍ତି ସେ ପ୍ରଶାସନ ତଥା ସରକାର ପ୍ରଜାଙ୍କ ମଙ୍ଗଳ ପାଇଁ ହୃଦୟର ସହିତ କାର୍ଯ୍ୟ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଭଗବାନଙ୍କର ଆଶୀର୍ବାଦରୁ ପଦ୍ମଶ୍ରୀ ଉପାଧି ପାଇବି ମୋତେ ମୋର ମନ ଭିତରେ ଗର୍ବ ହେଉଛି ମୋର ଚାରିପଡ଼ା ଗ୍ରାମର ଭାଇମାନଙ୍କର ଆଶୀର୍ବାଦ ହେଉ ଆଉ ମୁଁ ବିଶ୍ୱବ୍ରହ୍ମାଣ୍ଡରେ ସୁଖୀ ହୋଇ ରହିବି ଆଉ ସମସ୍ତଙ୍କୁ ଆଶୀର୍ବାଦ କରିକି ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାରକୁ ମୋଦୀ ସରକାରକୁ ମୁଁ ଧନ୍ୟବାଦ ବୋଲାଉଛି କେମିତି ସେମାନେ ମୋତେ ଉପାଧି ଦେଉଛନ୍ତି ସେମାନଙ୍କର ନା ଯଶ ଯୁଗେ ଯୁଗେ ରହୁ ସେମାନେ ଭଗବାନଙ୍କର ଆଶ୍ରିତ ହୋଇ ସଂସାରରେ ରାଜା ହୋଇଛନ୍ତି ସମସ୍ତଙ୍କୁ ପ୍ରଜାମାନଙ୍କୁ ସୁଖୀ କରି ପାଳନ୍ତୁ ଏତିକି ମୋର ଆଶୀର୍ବାଦ ବାବାଙ୍କ ଏଇ ଟାଡ଼ିସରୁ ଭାଇ ନାମର ନାମିତ ଯେଉଁ ପୂର୍ଣ୍ଣମାସୀ ଜାନି ଆଜି ପଦ୍ମଶ୍ରୀ ଉପାଧିର ଯିଏ ଅଧିକାରିଣୀ ହୋଇଛନ୍ତି ସିଏ ଗୋଟେ ଅଦୃଶ୍ୟ ଶକ୍ତି ପ୍ରାପ୍ତ ନାରୀ ଜଣେ ସନ୍ଥ ସାଧିକା
ଅନେକ ଭଜନ ସିଏ ଗାନ କରନ୍ତି ଏବଂ ଯେଉଁ ଭଜନ ଗୁଡ଼ିକ ଥରେ ନିଃସୃତ ହୁଏ ତାହା ଦ୍ୱିତୀୟ ଥର ପାଇଁ ଆଦୌ ନିଃସୃତ ହୁଏ ନାହିଁ ଏବଂ ତାଙ୍କ ସମ୍ବନ୍ଧରେ ଯଦି ସିଏ ନିରକ୍ଷର ହେଲେ ମଧ୍ୟ ତାଙ୍କ କଣ୍ଠରୁ ନିଃସୃତ ହୁଏ ଅସନ୍ଧି ଭଜନ ସହସ୍ର ସହସ୍ର ଭଜନ ଅଦ୍ୟାବଧି ଲିଖିତ ହିସାବରେ ପାଣ୍ଡୁଲି ହିସାବରେ ଆମେ ରଖିଛୁ ଆମେ ବାସ୍ତବିକ ଭାବେ ଆଜି ଆନନ୍ଦ ଯେ ଜଣେ ମାନେ ବଣର ବଣମଲ୍ଲି ସିଏ ମାନେ ଫୁଟିକିରି ମରି ଯାଇଥାନ୍ତା କେହି କୌଣସି ଦୃଷ୍ଟିଗୋଚରକୁ ଆସିନଥାନ୍ତେ ଆଜି ଭଗବାନଙ୍କର ଅପାର ଆଶୀର୍ବାଦ ତଥା ଆମ ସରକାରଙ୍କର ବର୍ତ୍ତମାନ ସରକାରଙ୍କର ପ୍ରଚେଷ୍ଟାରେ ସେ ଯେଉଁ ପଦ୍ମଶ୍ରୀ ଉପାଧି ଗ୍ରହଣ କରିଛନ୍ତି ଇଏ ବାସ୍ତବିକ ଆମ ଅଞ୍ଚଳ ପ୍ରତି କନ୍ଧମାଳ ମାନେ ଜିଲ୍ଲା ପ୍ରତି ଏକ ଗୌରବମୟ କଥା ପୂର୍ଣ୍ଣମାସୀ ଜାନି ଆମର ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଛନ୍ତି ମହାମାନ୍ୟ ଭାରତ ସରକାର ତାଙ୍କୁ ଏ ସମ୍ମାନ ଦେଇଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତ ଓଡ଼ିଶାବାସୀ କନ୍ଧମାଳବାସୀ ବିଶେଷତଃ ଖଜୁରପଡ଼ା ବ୍ଲକର ସମସ୍ତ ନିବାସୀ ଅଶେଷ ଅଶେଷ କୃତଜ୍ଞ ଏବଂ ଧନ୍ୟବାଦ ଦେଉଛୁ ଏଭଳି ଏକ ମହାନ ବ୍ୟକ୍ତିତ୍ୱ ଏଭଳି ଏକ ବିରଳ ବ୍ୟକ୍ତିତ୍ୱ ଏବଂ ଏଭଳି ଏକ ସମାଜସେବୀ କଳା ଏବଂ ସଂସ୍କୃତି ସମ୍ପନ୍ନା ମହିୟସୀ ମହିଳା ଯାହାଙ୍କୁ ଐଶ୍ୱରିକ ଅବଦାନ ରହିଛି ସେ ମହିୟସୀ ମହିଳାଙ୍କୁ ଚିର ନମସ୍ୟ ଏବଂ ତାକୁ ଭାରତ ସରକାର ପଦ୍ମଶ୍ରୀ ଆୱାର୍ଡରେ ଭୂଷିତ କରିଥିବାରୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଭାରତ ସରକାରକୁ ପ୍ରଥମେ ଏସବୁ ଲେଖି ରଖିବା ପାଇଁ କେହି ନଥିଲେ ତେବେ 1990 କିଛି ସାହିତ୍ୟ ଓ ଆଧ୍ୟାତ୍ମିକତା ଅନୁକ୍ରମେ ତାଡ଼ିସ୍ୱରୁ ବାଇଙ୍କ ସଙ୍ଗୀତର ରେକର୍ଡ କରିବା ସହ ଏହାକୁ ଲେଖି ରଖିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି କବିତା ସଂକଳନ ପ୍ରକାଶିତ ହୋଇପାରିନାହିଁ ତାଡ଼ିସ୍ୱରୁ ବାବା ଭାବରେ କନ୍ଧମାଳ ଜିଲ୍ଲାରେ ପରିଚିତ ପୂର୍ଣ୍ଣମାସୀଙ୍କ ସମସ୍ତ ଗୀତ ଭକ୍ତିର ସାମୃତ ଓ ଦୈବୀ ଶକ୍ତି ପ୍ରେରିତ ଏଭଳି ଜଣେ ଅନନ୍ୟ ମହିଳାଙ୍କୁ ସ୍ୱୀକୃତି ସ୍ୱରୂପ ପଦ୍ମଶ୍ରୀ ଉପାଧିରେ ଭୂଷିତ କରାଯାଇଥିବାରୁ ଜିଲ୍ଲାର ସବୁ ବର୍ଗର ଲୋକେ ସ୍ୱାଗତ ଜଣାଇଛନ୍ତି ତେବେ ଓଡ଼ିଶାରେ ପୂର୍ଣ୍ଣମାସୀଙ୍କ ଭଳି ଅନେକ ପ୍ରତିଭା ରହିଛନ୍ତି ଯାହାର ସନ୍ଧାନ କରିବା ଦରକାର କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ବିଶ୍ୱ ସଂସାରରେ ଭଗବାନଙ୍କର ନାମ ରସ ପ୍ରଭାବିତ ହେଉ ବୋଲି